ବାପା ଆରେ ମହେଶ୍ୱର ବାପା ମୋର କେତେ ଆଇଲୁ ବାପା ମୁଁ ଆସିଲି ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲି ଆଉ ଖିଆପିଆ କରୁଛୁ? ହଁ ଖିଆପିଆ କରୁଛୁ। ବାପା ଗୋଟେ କଥା କହିବାର ଥିଲା। ବାପା ନୂଆ ଘରଟା ହେଇଛି ଭଡ଼ା ଦେଲେ ହୁଅନ୍ତାନି? ହଁ ବାପା ମୁଁ ତ ବୁଢ଼ା ଲୋକ ଆଉ ମୁଁ ଏ ବୟସରେ କୋଉଠୁ ଭଡ଼ାଟିଆ ଖୋଜିବାକୁ ଯିବି। ଯଦି ତୁ କହୁଛୁ ତାହେଲେ ତୁ ଖୋଜିକି ଦେ ଦେଖିବା ଆଉ। ହଉ ବାପା ମୁଁ ଯାଉଛି ଭଡ଼ାଟିଆ ଖୋଜିକି ଆଣିବି। ହଉ ରେ ବାପା ଯା। କିଛି ଦିନ ପରେ ବାପା ମୁଁ ଆସିଗଲି। ଆସିଗଲୁ ବାପା ମୁଁ ସାଙ୍ଗରେ ଦିଟା ଭଡ଼ାଟିଆ ନେଇକି ଆଇଲି। ଆଚ୍ଛା ଭଡ଼ାଟିଆ ଆଣିଛୁ କହିଲି କହିଲି ଦେଖିବା ସେ ମାଇନା ଅଳିଆ। ବାପା ଦିଟା ମାଇ ସେ ମାଇ ନୁହଁ ତ ମହୁ। ମାଛି ଖାଲି ଦୌଡ଼ି ଦୌଡ଼ି ଆସିବେ। ମହୁ ସେମିତି କିଏ କି? ବାପା ସେ ଦି ଜଣ ପୁରା ଫେମସ। ଫେମସ ସେ କିଏ କି ତା ନାଁ କଣ? ସିଏ ହଉଛି ନିଶା ମହାରାଣା ସାହୁ ଭାଉଜ। ବାପା